ଘାସ ଫୁଟାଇଲା ମୁହଁରେ ହସ। ଲନ୍ ଘାସ ଚାଷ କରି ଲକ୍ଷ୍ୟପତି ବାଲିଅନ୍ତା ବ୍ଲକ ତିରଣଦା ଗାଁର ତପନଜ୍ୟୋତି ରାଉତରାୟ ପ୍ରଥମେ ନିଜ ଘର ବଗିଚାରେ ଘାସ ଗାଲିଚା ପକାଇଥିଲେ। ତାକୁ ଜଣେ ବ୍ୟକ୍ତି କିଣିନେବା ପରେ ଲନ୍ ଘାସ ଚାଷ ପାଇଁ ତାଙ୍କର ଆଗ୍ରହ ବଢ଼ିଥିଲା। ଏବେ ସେ 3 ଏକର ଜମିରେ ଲଗାଇଛନ୍ତି ବିଭିନ୍ନ ପ୍ରକାରର ଘାସ, ଜୟସିଆ, ସିଲେକ୍ସନ, ମେକ୍ସିକାନ ବ୍ଲଡ୍ ଲିଫ୍ ଭଳି ଘାସ ଚାଷ କରିଛନ୍ତି। କଳିଙ୍ଗ ବାରବାଟୀ ଷ୍ଟାଡିୟମ ସହ ପାର୍କ, ମନ୍ଦିର ଆଦି ସ୍ଥାନକୁ ବିକ୍ରି କରୁଛନ୍ତି। ସାରା ରାଜ୍ୟକୁ ଲନ୍ ଘାସ ରପ୍ତାନୀ କରୁଛନ୍ତି ତପନଜ୍ୟୋତି। ଲନ୍ ଘାସ ବିକ୍ରି କରି ବାର୍ଷିକ 6 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ଗୋଟେ ଖୁସିରେ ଲନ୍ ଘାସ ଗୋଟେ କରିଥିଲି, ପ୍ରଥମେ ଶାଗ ପଟାଳୀ ଭଳିଆ ଗୋଟେ ଜାଗାରୁ ଆରମ୍ଭ ହୋଇଥିଲା, ସେଟା ଧୀରେ ଧୀରେ ବଢ଼ିଲା। ଆଉ ଜଣେ ଲୋକ ପାଡ଼ିବ ବୋଲି ସିଏ ମୋତେ କହିଲେ ଘାସ ତକ ନେବି, ସେ ଘାସ ବିକ୍ରି ହୁଏ ବୋଲି ମୁଁ ଯେତେବେଳେ ଜାଣିଲି ସେଠୁ ତାପରେ ଘାସ ବଢ଼ି ଚାଲିଲି। ଆଉ ନିୟର ଆବାଉଟ 3 ଏକର୍ସ ମୁଁ ବର୍ତ୍ତମାନ କରୁଛି। ଚାଷ କରନ୍ତି, ଘର ବି ଚଳାନ୍ତି, ଆଉ ମୁଁ ଏଇଠି ବୁଲିବାକୁ ଆସେ। ଆମର ଗାଈ ଅଛି, ପୋଟଳ ହୁଏ, କାଙ୍କଡ଼ ଗାଈ ଅଛି, ଘାସ ସବୁ ପାର୍କରେ ସବୁ ବିକ୍ରି ହୁଏ। ତପନ ଜଣେ ବହୁମୁଖୀ ଚାଷୀ ଭାବରେ ଆଖପାଖ ଅଞ୍ଚଳରେ ବେଶ ଜଣାଶୁଣା। ଲନ୍ ଘାସ ସହ ଫୁଲ, ଧାନ, ପରିବା ଚାଷ ମଧ୍ୟ କରନ୍ତି। ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ 5ଟି ପରିବାରକୁ ମଧ୍ୟ ରୋଜଗାର ଯୋଗାଇ ଦେଇଛନ୍ତି। ସ୍ଥାୟୀ ଭାବେ 5 ଜଣ କାମ କରୁଥିବା ବେଳେ ଅସ୍ଥାୟୀ ଭାବେ କାମ କରନ୍ତି 15 ଜଣ। ଜଳସେଚନ ପାଇଁ ଲିଫ୍ଟ ସହ ସ୍ପ୍ରିଙ୍କ୍ଲର ରିହାତି ଦରରେ ତପନକୁ ଯୋଗାଇ ଦେଇଛି ବାଲିଅନ୍ତା ଉଦ୍ୟାନ କୃଷି ବିଭାଗ। ଏଠି କାମ କଲି 5 ବର୍ଷ ହେଲାଣି, ଏମିତି ହାଲକା କାମ ଚାଲିଛି, ଭଲ ଲାଗୁଛି କାମ ବି। ଏଠି ଘାସ ବଛା ହେଉଛି, ଆଉ ଏମିତି ଗାଡ଼ି ଆସିଲେ ଗାଡ଼ିରେ ଲୋଡ୍ ହେଉଛି ଘାସ, ଆଉ ଯାହା ଆସୁଛି ଅନଲୋଡ୍ ହେଉଛି, ଏଠି ଲଗା ହେଉଛି। ମୁଁ ଏଠି 7-8 ବର୍ଷ କାମ କଲିଣି। କାମ କଲା ପରେ ତା ଦେହରେ ମୋର ଏଠି ଆମର ଘାସ ଲନ୍ ଆଉ ଘାସ ଲାଗୁଛି, ଆଉ ଯେତେବେଳେ ଗାଡ଼ି ଆସୁଛି ଗାଡ଼ି ମାନେ ଲୋଡ୍ ହେଇକି ଦିଆହେଉଛି। ଆଉ ମାନେ ଏଠି ମୁଁ ଆମେ ତପନ ସାର୍ ଆମକୁ ଏଠି କାମ ଫାମ ଦେଇଛନ୍ତି, ଆମ ଘର ମାନେ ଠିକ୍ ଚଳୁଛି। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଦିନେ ଖୁସିରେ ଘାସ ଗାଲିଚା ପକାଇଥିଲେ, ଆଉ ଏବେ ସେଇ ଘାସ ବିକ୍ରି କରି ବାର୍ଷିକ 1,00,000 ଟଙ୍କା ରୋଜଗାର କରୁଛନ୍ତି ତପନଜ୍ୟୋତି, ଯାହା ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।